ସ୍କୁଲ ରୂପାନ୍ତରଣରେ ବଡ଼ ଦୁର୍ନୀତି, ନିମ୍ନମାନର କାମ କରି ସ୍କୁଲ ଟଙ୍କା ଚଳୁ, ଫଟା କାନ୍ଥରେ ରଙ୍ଗ ମାରି ନେଇଗଲେ ଟଙ୍କା, ପଦାରେ ପଡ଼ିଲା ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଆର୍ଟିଆଇ ତଥ୍ୟ ଖୋଲିଲା ଦୁର୍ନୀତିର ପେଡ଼ି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଚିଞ୍ଚଡ଼ଗଡ଼ିଆ ଗୋପୀନାଥଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟକୁ 5G ଯୋଜନାରେ ରୂପାନ୍ତରଣ କରାଯାଇଥିଲା। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା, ମାତ୍ର ସ୍କୁଲ କାମ ପାଇଁ ଆସିଥିବା ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର କାମ କରି ଠିକାଦାର ଓ ବିଭାଗୀୟ ଅଧିକାରୀ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। କେଉଁଠି ଫଟା କାନ୍ଥରେ ରଙ୍ଗ ମରାଯାଇଛି ତ କେଉଁଠି ଟାଇଲ୍ ଉଠିଯିବାକୁ ବସିଲାଣି, କେଉଁଠି ମାଟି କାନ୍ଥ ରହିଛି ତ କେଉଁଠି ଝରକା ଖୋଲୁନି, ସେହିପରି ସ୍କୁଲ ଟଏଲେଟ୍ରେ ଥିବା ଟ୍ୟାପ୍ ଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି, ଏପରିକି ସ୍କୁଲ ପରିସରରେ ଥିବା ଖେଳ ପଡ଼ିଆ ଫାଟି ଆଁ କଲାଣି, ଯାହାକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ସାଧାରଣ ଲୋକେ। ଟାଇଲ୍ସ ବସିଛି, ସବୁ ଭେଟ୍ରିଫାଇ ଟାଇଲ୍ ବସିବା କଥା, ତା ବଦଳରେ ସେଇଟା ଯେଉଁ ସେରାମିକ୍ ଟାଇଲ୍ ବସେଇଛନ୍ତି, ଆଉ ଯେଉଁ ପେବର ବ୍ଲକ ବସିଛି ରାସ୍ତାରେ ଯିବା ଆସିବା ରାସ୍ତାରେ ପିଲାଙ୍କର, ସେଇଟା ହେଉଛି 60 mm ଥିକ୍ନେସ୍ରେ ବସିବା କଥା, ଯାହା ଆର୍ଟିଆଇ ତଥ୍ୟରେ ଲେଖାଯାଇଛି। ମୁଁ ତ ମୋ ଇଚ୍ଛାରୁ କହିପାରିବିନି, ଲେଖା ହେଇଛି 60 mm, କିନ୍ତୁ ବସାଣିଆ ହେଇଛି 50 mm ଥିକ୍ନେସ୍ରେ ବସାଣିଆ ହେଇଛି। ଏଇ ଯେଉଁ ରାସ୍ତା ହେଇଛି, ରାସ୍ତା ଦବିଗଲାନି, କାନ୍ଥ ଫାଟିଛି, ଅଥଚ କଲର୍ ଦିଆହେଇଛି, ଚକବାଟ ଝରକା ଖୋଲୁନାହିଁ, ସବୁ ମାନେ ଯେତେ ପିଲର ଫିଲର ରହିଲା ଏଗୁଡ଼ାକ ସବୁ ତା ଉପରେ ଖାଲି ରିମୋଡିସନ କରିକି ଖାଲି କଲର୍ଟା ମାରିଦେଇକି ସେମାନେ ବିଲ୍ କରି ନେଉଛନ୍ତି, ଏବଂ ଗାର୍ଡ଼େନ ଫାର୍ଡ଼େନ ସବୁ ଟୋଟାଲି ପୁରୁଣା କାମ, ଆଜବେଷ୍ଟ ଯେତିକ ଲାଗିଛି ପୁରୁଣା, ସେ ଫାଟେ ଫାଳେ ନାହିଁ ତ ଫାଳେ ଅଛି। କାମ ଆରମ୍ଭରୁ ନିମ୍ନ ଧରଣର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଆଉ ଆର୍ଟିଆଇ ତଥ୍ୟରେ ହୋଇଛି ଖୁଲାସା। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହରିଲୁଟ ହୋଇଛି ସ୍କୁଲ ଟଙ୍କା, ପୁରୁଣା କାମ ଉପରେ ରଙ୍ଗ ଦେଇ ନୂଆ କରି ଦେଖାଇ ଲୁଟିଛନ୍ତି ଟଙ୍କା, ଆଉ ଅଭିଯୋଗ ପରେ ବି ପ୍ରଶାସନ ଚୁପ୍, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସ୍କୁଲ ନିର୍ମାଣର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ବର୍ତ୍ତମାନ କାମ ଯେମିତି ହେଇଛି 5G ସ୍କୁଲ କାମ, ଟୋଟାଲ ମାଟି ଘରେ ପ୍ଲାଷ୍ଟର କରିଦିଆହେଇଛି, ପ୍ଲାଷ୍ଟର କିନ୍ତୁ ସେ ଘର ଦେଖିବାକୁ ପ୍ଲାଷ୍ଟର କହିଛନ୍ତି, ପ୍ଲାଷ୍ଟର କରିଦେଇଛନ୍ତି, କିନ୍ତୁ ଦେଖିବାକୁ ଜାଗା ଜାଗା ପ୍ଲାଷ୍ଟର ହେଇଛି, ଜାଗା ଜାଗା ପ୍ଲାଷ୍ଟର ହେଇନାହିଁ, ସେ ଘର ଦରକାର ପଡ଼ିଲେ ଭାଙ୍ଗି ଯାଇପାରେ, କିନ୍ତୁ ଯେଉଁ ଏଜବେଷ୍ଟର ନୂଆ ଲାଗିଛି କହୁଛନ୍ତି, କିନ୍ତୁ ଏଜବେଷ୍ଟର ନାହିଁ, ଭାଙ୍ଗିଗଲାନି। ଯେଉଁ ଷ୍ଟାଇଲ ବସିଛି ସେ ଷ୍ଟାଇଲରେ ଖାଲି ଘୋଳା ପାଣି ଦେଇକି ବସେଇ ଦେଇଛନ୍ତି ଆଜ୍ଞା। କିଛି ଦିନ ପୂର୍ବରୁ ଆମର 5G କାର୍ଯ୍ୟକ୍ରମ ହେଲା, ଏବଂ ଏ ପ୍ରୋଜେକ୍ଟରେ ବି ଆମେ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ଅନଗୋଇଂ ପ୍ରୋଜେକ୍ଟ ଅଛି, କିନ୍ତୁ କାର୍ଯ୍ୟକ୍ରମ ଭିତରେ ଆପଣ ଭିଜୁଆଲରେ ବି ଦେଖିବେ ଯେ ରାସ୍ତା ଦବିଗଲାଣି, କବାଟ ଝରକା ସ୍ମାର୍ଟ କ୍ଲାସରୁମ୍ ଲେଖା ହେଉଛି କିନ୍ତୁ କବାଟ ଝରକା ଖୋଲୁନାହିଁ, ଏବଂ ସେଠି ଯେଉଁ ପାଣି ଟେପ୍ ଅଛି ସେଥିରେ ପ୍ଲାଷ୍ଟିକର ଇଏ ଲାଗିଛି। ଉପର ଚକାଚକ ଭିତର ଫମ୍ପା, ନିମ୍ନମାନର କାମ କରି ସ୍କୁଲ ଟଙ୍କା ଚଳୁ, ତେବେ ଦୁର୍ନୀତିର ତଦନ୍ତ ହେବ ତ? ଦୁର୍ନୀତି କରିଥିବା ଅଧିକାରୀଙ୍କ ବିରୋଧରେ ନିଆଯିବ ତ କାର୍ଯ୍ୟାନୁଷ୍ଠାନ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କମ୍ପ୍ଲିଟ୍ ନହେଇଛି, ଏଇଟା ହେଉଛି ମାନେ ଆମର ଯେତିକି କମ୍ପ୍ଲିଟ୍ କରିବାର ଥିଲା ସେଇଟା କମ୍ପ୍ଲିଟ୍ କରିଦେଇଛୁ, ବାକି ଯେଉଁ ପରସେଣ୍ଟଟା ଯେଉଁଟା ମାନେ ନେସେସରି ଜିନିଷଟା ରହିଯାଇଛି ସେ ବାବଦରେ ପଇସା ଅଛି 80,000 ଟଙ୍କା, ସେଟାକୁ ନେଇକି ସେଟା ରିପେୟାର କରିବା ଲାଗି ଆମେ ଏବେ ବି ମାନେ ଠିକାଦାରକୁ କହିସାରିଛୁ। ଆର୍ଟିଆଇ ତଥ୍ୟ ଖୋଲିଲା ଦୁର୍ନୀତିର ଗୁମର। 5G ଯୋଜନା ମାଧ୍ୟମରେ ସ୍କୁଲ ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେଲା 200,000 ଟଙ୍କା। ଚିତ୍ର ବୟାନ କରୁଛି କାର୍ଯ୍ୟ କେତେ ଉନ୍ନତମାନର ହୋଇଛି, ଯୋଜନା କ'ଣ ବାଟମରଣା ହେଉଛି ତା ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୋରଡ଼ା ନିର୍ବାଚନ ମଣ୍ଡଳୀ ଚିଞ୍ଚଳଗଡ଼ିଆରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।